नमस्कार, रेडियो ओडिशाको स्वागत। आसन्तु सुनिबा वर्तमानर किछि मुख्य खबर। तप्तपाणी घाटीरे ओलटिला यात्रीबाही बस, महिला ओ शिशु समेत सात मृत, 40 आहत। निकट हेउछि फासी दिन, कडा सुरक्षा मध्ये तिहार जेल पहुँचिबे पवन जल्लाद। करोना भाइरस मृत्यु संख्या पहुँचिला 131, आक्रांत संख्या 5300 अधिक। करोना भाइरस वुहानरु खुब शीघ्र उद्धार पाई सरकारको अपील कले भारतीय छात्र। ट्रम्पको मध्यपूर्व योजनाको इस्राएल कहिला ऐतिहासिक, पालेस्टाइन कला प्रत्याघन। वर्तमान विस्तृत खबर। गंजाम जिल्लार तप्तपाणी घाटीर पालुखोला निकटरे बुधवार भोरु एक यात्रीबाही बस दुर्घटनाग्रस्त होइछि। एहि दुर्घटनारे 7 जण लोकंकर मृत्यु घटिथिबा बेले 40 जण आहत होइथिबा जणापडिछि। आहत यात्रीमानंकु 108 आम्बुलान्सरे नै हस्पिटालले भर्ती कराइछि। मृतकमानंक मध्यरे अधिकांश महिला ओ शिशु थिबा विश्वास सूत्ररु जणापडिछि। दुर्घटना संपर्कें सूचना मिलवा पर घटनास्थल को पुलिस और दमकल बाहन कर्मचारी मैंने पहुंची उद्धार कार्य जारी रखिंट। निर्भया गणदुष्कर्म घटनार दोषी मृत्युमुखी बचाप गोटे पर गोटे योजना करुँचु से फाँसी झुलाइवाक व्यक्ति प्रस्तुत हो सारी। आउ जे निर्भया दोषी सुप्रीमकोर्टर द्वारस्थ होने तिहार जेल करतृपक्ष मेरठ पवन जल्लाद को आने समस्त प्रस्तुति आरंभ कर देते। पवन जल्लाद को कड़ा सुरक्षा मध्य तिहार अणा। ମାରାତ୍ମକ କରୋନା ଭାଇରସ ଦିନକୁ ଦିନ ଅନିୟନ୍ତ୍ରିତ ହେଉଥିବା ଜଣାପଡ଼ିଛି। ଚୀନରେ ଏଯାଏଁ 131 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 5300 ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ବିଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 840 ଜଣଙ୍କ ନିକଟରେ କରୋନା ଭାଇରସ ଥିବା ଚିହ୍ନିତ ହୋଇଛି। ଗଣମାଧ୍ୟମ ସଂସ୍ଥା ଦ୍ୱାରା ଏହି ରିପୋର୍ଟ କରାଯାଇଛି। କରୋନା ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ବୁହାନ ସହରରେ ଫସିଥିବା 8 ଜଣ ଭାରତୀୟ ଛାତ୍ର ଭାରତ ସରକାରଙ୍କୁ ଅପିଲ କରିଛନ୍ତି ଯେ ସେମାନଙ୍କୁ ଯେତେ ଶୀଘ୍ର ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ସେତିକି ଭଲ। ବୁହାନ ୟୁନିଭର୍ସିଟି ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଅଧ୍ୟୟନରତ ଏହି ଛାତ୍ରମାନେ କହିଛନ୍ତି ଯେ ସହର ଏବେ ସମ୍ପୂର୍ଣ୍ଣ ରୂପେ ସିଲ୍ ହୋଇଛି ଏବଂ ତାଙ୍କ ଖାଇବା ପିଇବା ପାଇଁ କୌଣସି ଖାଦ୍ୟ ମିଳୁନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ମଧ୍ୟରେ ଜାରି ରହିଥିବା ଲଢ଼େଇ ଶେଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେ ମଧ୍ୟପୂର୍ବ ଶାନ୍ତି ଯୋଜନାରେ ଜେରୁଜେଲମ୍କୁ ଇସ୍ରାଏଲ୍ର ଅବିଭକ୍ତ ରାଜଧାନୀ କରିବାକୁ ପ୍ରସ୍ତାବ ରଖିଛନ୍ତି। ଏହାକୁ ପାଲେଷ୍ଟାଇନ୍ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ଟ୍ରମ୍ପଙ୍କର ଏହି ବ୍ଲାନ୍କୁ ଇସ୍ରାଏଲ୍ ଐତିହାସିକ ବୋଲି କହିଛି ଏବଂ ଏଥିସହିତ ସଙ୍କେତ ଦେଇଛନ୍ତି କି ଏହି ବିବାଦକୁ ଶେଷ କରାଯାଇପାରିବ। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ତପ୍ତପାଣି ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ମହିଳା ଓ ଶିଶୁ ସମେତ 7 ମୃତ, 40 ଆହତ। ନିକଟ ହେଉଛି ଫାଶୀ ଦିନ, କଡ଼ା ସୁରକ୍ଷା ମଧ୍ୟରେ ତିହାର ଜେଲ୍ ପହଞ୍ଚିବେ ପବନ ଜହ୍ଲାଦ। କରୋନା ଭାଇରସ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 131, ଆକ୍ରାନ୍ତ ସଂଖ୍ୟା 5300 ଅଧିକ। କରୋନା ଭାଇରସ ବୁହାନରୁ ଖୁବ୍ ଶୀଘ୍ର ଉଦ୍ଧାର ପାଇଁ ସରକାରଙ୍କୁ ଅପିଲ କଲେ ଭାରତୀୟ ଛାତ୍ର। ଟ୍ରମ୍ପଙ୍କ ମଧ୍ୟପୂର୍ବ ଯୋଜନାକୁ ଇସ୍ରାଏଲ୍ କହିଲା ଐତିହାସିକ, ପାଲେଷ୍ଟାଇନ୍ କଲା ପ୍ରତ୍ୟାଖ୍ୟାନ। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡ଼ିଓ ଓଡ଼ିଶା। ଧନ୍ୟବାଦ।